ଭିଜିଲାନ୍ସରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ, ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ସେଠୀ। ତେବେ ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ 16,70,000 ଟଙ୍କା ଜବତ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁରରେ ମଧ୍ୟ ଦେଖିବେ କି ରେଡ୍ କରାଯାଉଛି। ଏଥିସହିତ ଭୁବନେଶ୍ୱରରେ ମଧ୍ୟ ଏମ୍ସ ନଗର ଏବଂ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଭୁବନେଶ୍ୱର ଦେଖିବା କି ଏମ୍ସ ନଗରରେ ମଧ୍ୟ ରେଡ୍ କରାଯାଉଛି, ତ ଏଇ ଚଢ଼ାଉ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଭିଜିଲାନ୍ସ ଟିମ୍କୁ? ଦେଖନ୍ତୁ, ସିଧାସଳଖ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ରେଡ୍ ଚାଲିଛି, ରେଡ୍ ବେଳେ ଟଙ୍କା ଜବତ ହୋଇଛି, ମୋବାଇଲ ଜବତ ହୋଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଯେତେବେଳେ ଆଜି ସକାଳ 5:30 ସମୟରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏ ସ୍ଥାନକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଘର ଖୋଲୁନଥିଲେ ଏବଂ ପ୍ରାୟ 1.5 ଘଣ୍ଟା ପରେ ସେମାନେ ଘର ଖୋଲିଥିଲେ ଏବଂ ଘର ଖୋଲିଲା ପରେ ଘରେ ଯାଞ୍ଚ କରିଥିଲା। ଘର ଭିତରୁ ଟଙ୍କା ଜବତ ହୋଇଛି, କାଗଜପତ୍ର ଜବତ ହୋଇଛି। ପ୍ରଥମେ ଘର ଭିତର ଚିତ୍ର ଦେଖାଉଛେ, କୌଣସି ହୋଟେଲ ଠାରୁ ବି ଏ ଘର କମ୍ ନାହିଁ। ଅର୍ଥାତ୍ କେଉଁଠୁ ଟଙ୍କା ଆସିଲା, କିଭଳି ଭାବରେ ଏତେ ସମ୍ପତ୍ତି ସେ ତିଆରି କଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଆଲୋଚନା କରିବା ଭିଜିଲାନ୍ସ ଅଧିକାରୀ ଅଛନ୍ତି। ସାର୍, ଟିକେ ଆଜି ଯେତେବେଳେ ଆପଣ ଆସିଲେ ଘର ଭିତରକୁ, ଘର କବାଟ ବନ୍ଦ ଥିଲା, ଭିତରୁ କେମିତି ଆସିଲେ, କେତେ ଅସୁବିଧାର ସମ୍ମୁଖୀନ ହେଲେ? ଆସି ତ ଖୋଲିଲେନି, ପ୍ରଥମେ ଖୋଲିଲେନି। ପ୍ରାୟ 1.5-2 ଘଣ୍ଟା ଆମେ ଜଗିଲା ପରେ ଆମେ ଲୋକାଲ ପୋଲିସ ସହାୟତା ନେଇକରି କବାଟ ଭାଙ୍ଗିକି ବସିଲୁ। ସେ ଖୋଲିନଥିଲେ, ଯେହେତୁ ଭିଜିଲାନ୍ସ ଆସିଥିଲେ ବୋଲି ବୋଧେ ତାଙ୍କର କ'ଣ ଭୟ ହେଲା କି କ'ଣ, ଖୋଲିଲେନି ଆଉ। ଜବତ କେବଳ ଡକୁମେଣ୍ଟ ବହୁତ ଗୁଡ଼ିଏ ଜବତ ହେଇଛି, ଆଉ ଡକୁମେଣ୍ଟ ଗୁଡ଼ିକ ଆମେ ସବୁ ସଟିଂ କରୁଛୁ, ସଟିଂ କଲେ ଜଣାପଡ଼ିବ। ବିଲ୍ଡିଂଟି କାହା ନାଁରେ ଅଛି? ବିଲ୍ଡିଂ ତାଙ୍କ ପୁଅ ନାଁରେ ଅଛି। ତାଙ୍କ ପୁଅ କିଛି କରନ୍ତିନି, ସେ କ'ଣ କଣ୍ଟ୍ରାକ୍ଟିଂ କରନ୍ତି ବୋଲି କହୁଛନ୍ତି, ଦେଖିବୁ କାଗଜପତ୍ର କ'ଣ ଅଛି ତାଙ୍କ ଦେଖିବା। କୁହାହଉଛି ବାପାଙ୍କ ଆକାଉଣ୍ଟରୁ ପୁଅ ଆକାଉଣ୍ଟ ଟଙ୍କା ଆସି, ସେ ଟଙ୍କାରେ ସମ୍ପତ୍ତି ଗଠନ ହୋଇଛି ନା, ସେଟା ତଦନ୍ତ ସାପେକ୍ଷ ଦେଖିଲେ ଜଣାପଡ଼ିବ। ଆମେ ଆକାଉଣ୍ଟ ଭେରିଫାଏ କରିନାହୁଁ, ଦେଖିଲେ କହିହେବନି। ଆମର ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଟେକ୍ନିକାଲ ଇଭାଲୁଏସନ୍ କରିବେ, ଆମର ଇଞ୍ଜିନିୟର ଆସିଛନ୍ତି ସାଙ୍ଗରେ, କଲା ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଭିଜିଲାନ୍ସ ଅଧିକାରୀଙ୍କ ସହିତ। ଏବେ ପୁଣି ଥରେ ଚିତ୍ର ଦେଖାଉଛେ, ଘର ଭିତର ଚିତ୍ର, ଯୋଉ ଆଲିସାନ ଘର ଥିଲା, କୌଣସି ହୋଟେଲ ଠାରୁ ବି ସେ ଘର କମ୍ ନଥିଲା। ଏବେ ଯେହେତୁ ଆଉ ଏକ ଚିତ୍ର ଦେଖାଉଛୁ, ଘର ଭିତରୁ ଏକ ଆଟାଚ୍ ମଧ୍ୟ ଜବତ ହୋଇଛି, ଯୋଉ ଆଟାଚ୍ ଭିତରେ ତାଙ୍କର କିଛି ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି। ଏବେ ଭିଜିଲାନ୍ସର ଟିମ୍ ସେ ଆଟାଚ୍କୁ ଖୋଲୁଛି ଏବଂ ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଆଟାଚ୍ଟି ଘରର ଏକ କୋଣରେ ଥିଲା, ଯେଉଁ ଆଟାଚ୍ରେ ଅନେକ କିଛି ସମ୍ପତ୍ତି କିମ୍ବା ଅନେକ କିଛି ତଥ୍ୟ ଥିବା ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏ ଆଟାଚ୍ଟି ଯେତେବେଳେ ଆଜି ଭିଜିଲାନ୍ସ ହାତ ଲାଗିଛି, ଏବେ ତାକୁ ନେଇ ଆମେ ଯେଉଁ ଚିତ୍ର ଦେଖାଉଛେ, ଏ ସ୍ଥାନରୁ ହିଁ ଆଟାଚ୍କୁ ପ୍ରଥମେ ଜବତ କରିଥିଲା କିମ୍ବା ଠାବ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଦେଖିପାରୁଥିବେ କେଉଁଭଳି ସ୍ଥାନରେ ଆଟାଚ୍ ଥିଲା, ତା ସହିତ ଅନେକ କିଛି ଆହୁରି କିଛି ଏଠି ସମ୍ପତ୍ତି ରହିଛି, ଯେଉଁ ସବୁ ସମ୍ପତ୍ତିରେ ଏବେ ଛାନଭିନ୍ ଚାଲିଛି। ତେବେ ଅନେକ କିଛି ଆଶଙ୍କା ମଧ୍ୟ ରହିଛି, ଯେଉଁ ଆଟାଚ୍ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଆଟାଚ୍ରେ ଅନେକ କିଛି ତଥ୍ୟ ଥିବା ସନ୍ଦେହ କରୁଛି ଭିଜିଲାନ୍ସ। ତେବେ ଯେତେବେଳେ ଭିଜିଲାନ୍ସ ବରିଷ୍ଠ ଅଧିକାରୀମାନେ ଆସିବେ, ଏ ଆଟାଚ୍କୁ ଯେତେବେଳେ ଖୋଲିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଆଟାଚ୍ ଭିତରେ କେତେ ଟଙ୍କାର ସମ୍ପତ୍ତି ଅଛି, କ'ଣ ସବୁ ତଥ୍ୟ ଅଛି। ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ପୁଅଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଯେଉଁ ପୁଅଙ୍କ ନାଁରେ ଘର ରହିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛେ ଏବଂ ଦର୍ଶକମାନଙ୍କୁ ଦେଖାଇବା। ଯେଉଁ ଘର ରହିଛି, ଯେଉଁ ଘରେ ଭିଜିଲାନ୍ସ ଚଢ଼ା କରୁଛି, ତାଙ୍କ ପୁଅ ଅଛନ୍ତି, ଭାଇ ଆପଣ ନାଁରେ ଘର ଅଛି, ଆପଣ ଯେତେବେଳେ ଭିଜିଲାନ୍ସ ଅଭିଯୋଗ କରୁଛି, ଭିଜିଲାନ୍ସ ଟିମ୍ ଆସିଲା ବେଳେ ଆପଣ ଘରର କବାଟ ବନ୍ଦ କରିଥିଲେ, କାହିଁକି ଖୋଲିନଥିଲେ? ନାଇଁ, ସେ ସକାଳ 5ଟାରେ ଆସିଥିଲେ, ତ ମୁଁ ସବୁବେଳେ 5ଟାରେ ଗେଟ୍ ବନ୍ଦ ହେଇଥାଏ, ତ ମୁଁ ସଡନ୍ ଯେତେବେଳେ ଆସିଲି ମୁଁ ଜାଣିପାରିଲିନି କି ଆସିଲେ ବୋଲି ଭିଜିଲାନ୍ସରେ କି କୌଣସି ଜିନିଷ, ମୁଁ ଟିକେ କନଫର୍ମ ହେଇକି 1 ଘଣ୍ଟା ପରେ ମୁଁ ତାଙ୍କୁ ସହଯୋଗ କରିଥିଲି। ଯାଉଛି ବାପାଙ୍କ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସେ, ଯେଉଁ ଟଙ୍କାରେ ଆପଣ ଆଲିସାନ ଘର ଦେଇପାରୁଛନ୍ତି? ନାଇଁ, ବାପାଙ୍କ ସହିତ ମୋର କୌଣସି ଟଙ୍କାରେ ରିଲେସନ୍ ନାହିଁ, ଯେହେତୁ ମୁଁ ଆଗରୁ କଣ୍ଟ୍ରାକ୍ଟିଂ କରୁଛି, ପାଖାପାଖି 10 ବର୍ଷ ହେଲାଣି ମୁଁ କଣ୍ଟ୍ରାକ୍ଟିଂ କରୁଛି। ଏବେ ସ୍ପେଶାଲ ସି କ୍ଲାସ୍ରୁ ଷ୍ଟାର୍ଟ କରିଥିଲି, ଏବେ ସ୍ପେଶାଲ କ୍ଲାସ୍ ଯାଏଁ ହେଇଗଲାଣି, ତ ମୁଁ ନିଜର କ୍ଷମତାରେ ମୁଁ ଆଉ ଏହି ଘରରେ 35 ଲକ୍ଷ ଟଙ୍କା ଲୋନ୍ ବି ଅଛି, ତ ପର୍ସନାଲ ଲୋନ୍ ବି ଅଛି ମୋ ନାଁରେ, ତ ସେମିତି କିଛି ପ୍ରୋବ୍ଲେମ୍। ନିଶ୍ଚିତ ଭାବରେ ଦୀପକ, ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛୁ ଯେଭଳି ଭାବରେ ଜଗନ୍ନାଥ ସେଠୀ ତାଙ୍କର ଭୁବନେଶ୍ୱର ବାସ୍ତବନରେ କିଭଳି ଭାବରେ ରେଡ୍ ଚାଲିଛି, ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।